ହାଏ, ଭଲ ଅଛନ୍ତି ସମସ୍ତେ? ଆଜି ଡିନରରେ ମ୍ୟାଗି, ଦୁଇଟା ମ୍ୟାଗି କରିକି ଆସିଲି, ଗୋଟା ଝାଳରେ ଓଦା। ଆଜି ଟିକେ ରିଲାକ୍ସ, ଆଉ କିଏ ରୋଷେଇ କରି ଖାଇବ? କିନ୍ତୁ ଏଇ ଜିନିଷ ଭଉଣୀମାନେ ହେଲେ, ଯେଉଁମାନେ ବାହା ହେଇଯାଇଛନ୍ତି, ତାଙ୍କ ପାଖେ ଏଇଟା ନଥାଏ ସୁବିଧା। ସବୁଦିନ ଡିସିପ୍ଲିନରେ କାମ କର। ଶାଶୁ ଶ୍ୱଶୁର ଯଦି ଟିକେ ଭଲ ଅଛନ୍ତି, ଭଲ କଥା, ନହେଲେ ପୁରା ଷ୍ଟ୍ରିକ୍ଟ ଲାଇଫ୍, ହଲି ହେବନି। ସବୁଦିନ ଏତିକିରେ ଏହା କରିବା ମାନେ କରିବ, ରିଲାକ୍ସ ନାହିଁ, ଭାରି କଷ୍ଟ। ପୁଅ ପିଲାଙ୍କ ଜିନିଷ ଜୀବନ ବି ସେଇଆ ସେମ୍, କାହିଁକିନା ଆମେ ଯିଏ ସବୁ ଚାକିରି କଲା ପରେ ସବୁ ବାହାରେ, ନିଜ ଘର ପାଖରେ ତ ଚାକିରି ମିଳିବା କଷ୍ଟ। ବାହାରେ ଘର ଛାଡ଼ିକି ବାହାରେ ରୁହ, ମାସେ 2 ମାସରେ ଆସିକି ଦେଖା ହୁଅ, ଗୋଟେ ଦିନ ରୁହ, ପୁଣି ଚାଲ। ସବୁ ରବିବାର ବି ଯିବା ସମସ୍ତଙ୍କ ପ୍ରାୟ ସମ୍ଭବ ନୁହଁ। ଆଉ ବହୁତ କମ୍ ଥିବେ ଯେ ଫ୍ୟାମିଲି ନେଇକି ସେଟେଲ୍। ଆଉ ବି ଏମିତି ଅଛନ୍ତି ଯେ ଫ୍ୟାମିଲି ନେଇକି ସେଟେଲ୍ ହେଇଥିବେ, ବାପା ମା' କିନ୍ତୁ ଗାଁରେ ଥିବେ, ବାପା ମାଆକୁ ଆସିବା କଷ୍ଟ। ଝିଅମାନେ ଯେମିତି ବାପ ଘରକୁ ମନେ ପକାନ୍ତି, ପୁଅ ପିଲା ବି ସେଇ ଘରକୁ ମନେ ପକାନ୍ତି, ବାପ ଘର। ଆମର ଚାକିରି ଜାଗା ହେଲା ଶ୍ୱଶୁର ଘର ଆଉ ଚାକିରି ଜାଗାଟା। ଆଉ ଆମେ ବାହାରେ ରହିଲୁ, କାମ କଲୁ, ମାସେ 2 ମାସ ଦେଢ଼ ମାସରେ ଘରକୁ ଗଲୁ, ପୁଣି ଫେରିକି ଆସିଲୁ, ସେଇ ଏକା କଷ୍ଟ। ଏମିତିଆ ଲାଇଫ୍ ଚାଲିବ ଆଉ ତାରି ଭିତରେ ହସ ଖୁସି ମଜାରେ ଚାଲିବାର ଅଛି, ଆଉ ନହେଲେ କିଛି ନାହିଁ। ଠିକ୍ ଅଛି, ଗୁଡ଼୍ ନାଇଟ୍।